ନରସିଂହ ମହାରଣା ଏବଂ ତାଙ୍କର ଭାଇଙ୍କ ଯେଉଁଟା ଲଟ୍ରି ଦ୍ୱାରା ପଡ଼ିଲା ସେ ଲଟ୍ରି ମୋର ଆମର ଏପଟକୁ ଆସୁଛୁ ଏଥର ଆସୁଛୁ ଯଦି ଏହା କୌଣସି କୋର୍ଟ ନୁହେଁ, ଏହା ହେଉଛି ଗାଁରେ ଥିବା ଜଗନ୍ନାଥଙ୍କ ମନ୍ଦିର। ଏଠାରେ ହେଉଛି ଅସନ୍ତୋଷର ସମାଧାନ, ହେଉଛି ବିବାଦର ଆପୋଷ ବୁଝାମଣା। ଜାଗାରେ ଅର୍ଥାତ୍ ଜାନିବିଲୁଣ୍ଡା ତଳରେ ଥିବା ଦୁଇ ଭାଇଙ୍କ ମଧ୍ୟରେ ଜମି ଭାଗବଣ୍ଟାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଫଇସଲା କୋର୍ଟରେ ନୁହେଁ, ହେଲା ଗାଁରେ ଥିବା ମନ୍ଦିରରେ। ସମସ୍ତଙ୍କ ସାମ୍ନାରେ ଅଭିଯୋଗ ଶୁଣାଗଲା, ଆଉ ଅଭିଯୁକ୍ତଙ୍କ ଉତ୍ତର ମଧ୍ୟ। ନା ପୋଲିସ ପାଖରେ ମାମଲା ରୁଜୁ ହୋଇଥିଲା, ନା ଆବଶ୍ୟକତା ଥିଲା ଓକିଲଙ୍କ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଅଲାରିଗଡ଼ ଗାଁର ଦୃଶ୍ୟ। ଭାଇ ଭାଇ ଚଳିବେ ଏବଂ ଗାଁର ଯେଉଁ ଆମର ଅଛି ପରମ୍ପରା ଅଛି ସେ ପରମ୍ପରାକୁ ବଜାୟ ରଖିବେ। ନମସ୍କାର, ମୁଁ ମାକାନ୍ତ ମିଶ୍ର। ମୁଁ ଆଜି ଅଛି ଅଲାରିଗଡ଼ରେ, ଜିଲ୍ଲା ଗଞ୍ଜାମ, ନିର୍ବାଚନ ମଣ୍ଡଳୀ ହିଞ୍ଜିଳି। ଏହି ପଞ୍ଚାୟତରେ ଗତ 20 ବର୍ଷ ଧରି ନିର୍ବାଚନ ହୋଇନାହିଁ। ଏଠାରେ ସରପଞ୍ଚଙ୍କ ଭଳି ଲୋକପ୍ରତିନିଧିଙ୍କୁ ମନୋନୀତ କରାଯାଏ। ଖାଲି ସେତିକି ନୁହେଁ, ଏଠାରୁ କୌଣସି କେସ୍ ନା ଥାନାକୁ ଯାଏ ନା କୋର୍ଟକୁ, ଗାଁର ମୁରବୀମାନେ କରନ୍ତି ସମସ୍ୟାର ସମାଧାନ। ବର୍ଷେ କି 2 ବର୍ଷ ନୁହେଁ, ଗତ 20 ବର୍ଷ ହେଲା ଗାଁରେ କେହି ପୋଲିସ ପାଖକୁ କି କୋର୍ଟକୁ ଯାଇନାହାନ୍ତି। ବିବାଦ ହୋଇଛି, ହେଲେ ସମାଧାନ ବି ହୋଇଛି। ଏହି ମନ୍ଦିରରେ ଆପୋଷ ବୁଝାମଣାରେ ନ୍ୟାୟ ମିଳିଛି। ଆମର ପରମ୍ପରା ଅନୁସାରେ ଆମ ଗାଁ ଗ୍ରାମରେ ଯାହା କେସ୍ ବାଡ଼ି ଆସେ, ଯାହା ଗଣ୍ଡଗୋଳ ଜାମଲା ହୁଏ ପରିବାର ଭିତରେ କିମ୍ବା ଗ୍ରାମର ବ୍ୟକ୍ତିମାନଙ୍କ ଭିତରେ, ଆମେ ଆପୋଷ ବୁଝାମଣାରେ ଏଇଠି ସମାଧାନ କରୁ। କୌଣସି କୋର୍ଟ କଚେରୀକି ଆମେ ଯିବାକୁ ପ୍ରଶୟ ଦେଉନାହୁଁ। ଏଇଠି ଆମେ ଯାହା ଭଦ୍ର ଲୋକମାନଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୁଏ ସେଇଟା ସର୍ବସମ୍ମତିକ୍ରମେ ମାନି ଚଳୁ। ଏଇଟା ତ ଗୋଟେ ସମସ୍ୟାର ଗୋଟେ ରାସ୍ତା ମାନେ ଗାଁ ଗହଳ ପାଇଁ, ଆଉ ଆମର ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଉଛି ଏଇଟାକୁ ଆମେ ମାନିକିରି ଚଳିଲେ ଆଉ ଭବିଷ୍ୟତରେ ଅସୁବିଧା କିଛି ମଧ୍ୟ ହେବନି। ଲୋକମାନଙ୍କର ଥାନା କୋର୍ଟ ଏସବୁ ଯିବାଟା ଲୋକପକ୍ଷେ କେତେ ପକ୍ଷେ ସମ୍ଭବ ଆଉ କେତେ ପକ୍ଷେ ଅସମ୍ଭବ ହୋଇଯାଉଛି। ତେଣୁକରି ଯେଉଁମାନେ ନିରୀହ ଲୋକ ବା ସେମାନଙ୍କ ପାଇଁ ଏ ଡିସାଇଡ଼୍ଟା ହେଉଛି ବହୁତ ଭଲ ଫଳପ୍ରଦ। ଅଲାରିଗଡ଼ ଗାଁରେ ଏହି ବ୍ୟବସ୍ଥା ଏବେ ନୁହେଁ, ବହୁ ବର୍ଷ ଧରି ଚାଲିଆସିଛି। ଆଗରୁ କେତେବେଳେ କେମିତି କିଏ ପୋଲିସ କି କୋର୍ଟକୁ ଯାଉଥିଲେ, ହେଲେ ଗତ 20 ବର୍ଷ ହେଲା ଗାଁରେ ହେଉଛି ବିବାଦର ସମାଧାନ। ଗଣ୍ଡଗୋଳଠାରୁ ନେଇ ଜମି ବିବାଦ, ସାମାଜିକ ଅସହିଷ୍ଣୁତାରୁ ନେଇ ଚୋରି ପର୍ଯ୍ୟନ୍ତ ଘଟଣାର ଆପୋଷ ସମାଧାନ କରାଯାଇଛି। କେହି ଦଣ୍ଡ ପାଇନାହାନ୍ତି, କେହି ଜୋରିମାନା ଦେଇନାହାନ୍ତି। ଦିଗମ୍ବର ବାବୁ, ଏଇ ଯେଉଁ ବ୍ୟବସ୍ଥାଟି ମୁଁ ଦେଖିଲି ସମାଧାନ ହେଉଛି ଗୋଟେ ମନ୍ଦିର କ୍ୟାମ୍ପସ୍ ଭିତରେ ପରିସର ଭିତରେ ଗୋଟେ, କ'ଣ ଏଇଟା କେବେଠୁ ଆରମ୍ଭ ହେଲା ଏ ବ୍ୟବସ୍ଥାଟି ଉପରେ ମୁଁ ଜାଣିବାକୁ ଚାହେଁ। ନାଇଁ, ମୁଁ ତ ଏଇଟା ଯେତେବେଳେ ମୋର ଜ୍ଞାନ ଆସିଲା, ମୁଁ ଯେତେବେଳେ ବୁଦ୍ଧି ଜାଣିଲି, ସେପଟୁ ମୁଁ ଦେଖୁଛି ଏ ଗାଁର ଯାହା ନ୍ୟାୟ ନିଷ୍ପତ୍ତି ହୁଏ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହିଁ ହୁଏ। ଆଉ ଏଇଟା ବହୁତ ପୂର୍ବରୁ ଚାଲିଛି। କେତେ ବର୍ଷ ହେଲାଣି ଏ ବ୍ୟବସ୍ଥା? ଆମର ଜେଜେବାପା ଘୋଷେବାପାଙ୍କ ଅମଳରୁ ଏସବୁ ଚାଲିଛି। ଗାଁ ଲୋକ କେବେ ଯାଆନ୍ତିନି କୋର୍ଟ କଚେରୀ, ଥାନାକୁ କିଛି ଯାଆନ୍ତିନି, ସମାଧାନର ଯାହା ସମସ୍ୟା ସମାଧାନ ହେଲା ଏମିତି ଗାଁରେ? ମୁଁ ଜାଣିବାରେ ଦୀର୍ଘ 20 ବର୍ଷ ହେଲା କୌଣସି କେସ୍ ଥାନାକୁ ଯାଇନି ବିଲକୁଲ, ସବୁ ଏଇଠି ଆପୋଷ ବୁଝାମଣା ହେଇଛି ଗାଁ ଲୋକଙ୍କର ଉପସ୍ଥିତି। ଆଗରୁ ଏଇ ବ୍ୟବସ୍ଥାଟି ଥିଲା କିନ୍ତୁ ମଝିରେ କାମ ହା କେତେବେଳେ କ'ଣ କୋର୍ଟ କଚେରୀ କିଏ ଯାଇଥିବ, କିନ୍ତୁ ସେ ଏଇ ଲାଷ୍ଟ 2 ଦଶନ୍ଧି ହେଲା 20 ବର୍ଷ ହେଲା ଆପଣଙ୍କର କେହି ସବୁ ସମସ୍ୟା ଏଇ ଗାଁ ଆପୋଷ ବୁଝାମଣା ଭିତରେ ହେଇଛି। କେମିତି କରନ୍ତି? ଯେଉଁମାନଙ୍କର କିଛି ଅସୁବିଧା ହୁଏ, କିଛି ବାଧା ବିଘ୍ନ ଆସେ, କିଛି କଳିକଜିଆ କାହା ସହିତ ହୁଏ, ସେମାନେ ଦରଖାସ୍ତ ମାଧ୍ୟମରେ ଗ୍ରାମର ଗ୍ରାମ୍ୟ କମିଟିକୁ ଜଣାନ୍ତି। ଜଣାଇଲା ପରେ ସେ ଦରଖାସ୍ତ ଉପରେ ଗୋଟେ ମିଟିଂ ଡକାଯାଏ। ସେ ମିଟିଂରେ ଗାଁର ସମସ୍ତ ବୁଦ୍ଧିଜୀବୀ, ଭଦ୍ର ବ୍ୟକ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ଗ୍ରାମର ଜନସାଧାରଣ ସମସ୍ତେ ଉପସ୍ଥିତ ହୁଅନ୍ତି। ଉପସ୍ଥିତ ହେଲା ପରେ ଉଭୟ ଯାହା ଯିଏ ଦେଇଛନ୍ତି ଦରଖାସ୍ତ ଏବଂ ଯାହାଙ୍କ ବିରୋଧରେ ଦରଖାସ୍ତ ଆସିଛି ସେମାନେ ଉପସ୍ଥିତ ରୁହନ୍ତି। ସେମାନଙ୍କ ଉପସ୍ଥିତିରେ ସେମାନଙ୍କୁ ସେମାନଙ୍କର ସୁବିଧା ଅସୁବିଧା, ଦରଖାସ୍ତ ଦେଇଛନ୍ତି ଯିଏ ଆଉ ଦରଖାସ୍ତ ଯାହାଙ୍କ ଉପରେ ହେଇଛି, ଉଭୟଙ୍କଠୁ ବୁଝାଯାଏ କ'ଣଟା ଅସୁବିଧା କ'ଣ ହେଇଛି। ତା'ପରେ ସେମାନଙ୍କ ଭିତରେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଚେଷ୍ଟା କରାଯାଏ। କିଛି ଜଲ୍ଦି ହେଇଯାଏ କିଛି ସମାଧାନ, କିଛି ବହୁତ ସମୟ ଲାଗେ, କିଛି 2-4 ମିଟିଂ ଆମକୁ କରିବାକୁ ପଡ଼େ, କିନ୍ତୁ ସମାଧାନ ହେଇଯାଏ। ଆଉ ଯେଉଁ ଆମର ଭଦ୍ର ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ବସେଇକି, ଏମାନଙ୍କ ସବୁ ଗ୍ରିଭେନ୍ସ ଶୁଣିସାରିଲା ପରେ ସେମାନଙ୍କୁ ବସେଇକିରି
ଏମାନଙ୍କ ଉପରେ କ'ଣ କଲେ ଉଭୟ ପକ୍ଷ ଶାନ୍ତିରେ ଗାଁର ନୀତିଜ୍ଞାନ୍ତିକୁ ମାନିକି ଚଳିପାରିବେ ଏବଂ ସେମାନେ ଶାନ୍ତି ରହିବେ, ଗ୍ରାମ ଲୋକ ଶାନ୍ତି ରହିବାକୁ ଦେବେ, ତା'ପରେ ସେମାନେ ଗୋଟେ ନିଜ ନିୟମ ନିଷ୍ପତ୍ତି ନିଅନ୍ତେ, ତାକୁ ଉଭୟ ପକ୍ଷ ରାଜି ହୁଅନ୍ତି। ଆପଣ କହିଲେ କିଛିଟା ସମସ୍ୟା ଆସେ ବା କିଛିଟା କେସ୍ ଏମିତି ଆସେ ଯେଉଁ ଟିକିଏ ତିନି ଚାରିଟା ଅଧିକା ମିଟିଂ ଦରକାର ହୁଏ, ସିଏ କ'ଣ କେଉଁଭଳିଆ କେସ୍ ଆପଣ ଦେଖୁଛନ୍ତି ଯେଉଁଟାକି ଆପଣଙ୍କୁ ଗୋଟିଏ ଥରକରେ ଆପଣ ନିଷ୍ପତ୍ତି ନେଇପାରନ୍ତିନି ବା ଗୋଟିଏ ଥରକରେ ସେମାନେ ମାନନ୍ତି ନାହିଁ? ତ ଛୋଟିଆ ଗାଁ, ଏ ତ ଗାଁ ଗହଳି କଥା, କାହାର ବିଲରେ କିଏ କାହାର ହୁଡ଼ା ଟିକେ ହାଣିଦେଇଥିବ, କିଏ କାହାର ପାଣି ଟିକେ କାଟିଦେଇଥିବ, ଗୋଟେ ଥରକରେ ସମାଧାନ ହେଇଯିବ, କି ଗଛଟି କାହାର କିଏ କାଟିକି ନେଇଯାଇଥିବ, ସେଗୁଡ଼ାକ ଛୋଟିଆ ଛୋଟିଆ କେସ୍ ଗୁଡ଼ାକ ଗୋଟେ ଦିନରେ ସମାଧାନ ହୋଇଯାଏ, ଗୋଟେ ଅଧଘଣ୍ଟା ଘଣ୍ଟାଟି ଭିତରେ ମଧ୍ୟ ସମାଧାନ ହୋଇଯାଏ। ଆଉ ଯେଉଁଗୁଡ଼ାକ ଆମର ଟିପିକାଲ୍ କେସ୍ ଅଛି, ଯେଉଁଟା ଆମର ସାମାଜିକ ବ୍ୟବସ୍ଥାକୁ ଆକ୍ଷେପ କଲା ଭଳିଆ, ଇମ୍ପାକ୍ଟ ପକାଇଲା ଭଳିଆ କିଛି ଇସ୍ୟୁ ଆସେ ଯେଉଁଗୁଡ଼ାକ, ସେଗୁଡ଼ାକୁ ଟିକିଏ ଆମକୁ ଟାଇମ୍ ନେବାକୁ ପଡ଼େ। ଆଉ ଟାଇମ୍ ଏଥିପାଇଁ ମଧ୍ୟ ଆମେ ମଧ୍ୟ ନେଉ, ନେବାର କାରଣ ହେଲା ଯେତେ ଆମେ ଦିନ ଟାଇମ୍ ନେବୁ, ସେଇ ଯେଉଁ ଗ୍ୟାପ୍ଟା ହେବ ସେ ଗ୍ୟାପ୍ ଭିତରେ ଉଭୟ ପକ୍ଷ ନରମି ଯାଆନ୍ତି। ସାଙ୍ଗେ ସାଙ୍ଗେ ଯଦି ସେମାନେ କେସ୍ ଆସିଲା ତାକୁ ସାଙ୍ଗେ ସାଙ୍ଗେ ଯଦି ଆମେ ବିଚାରକୁ ନେବୁ, ଉଭୟ ଗରମ ହୋଇକି ଥିବେ, ଆମେ କିଛି କହିବା ସେମାନେ ଠିକ୍ ଭାବରେ ବୁଝିପାରନ୍ତିନି, ତେଣୁ ଆମେ ମଧ୍ୟ କିଛି ଦିନ ତାକୁ ଗ୍ୟାପ୍ କରିଦେବୁ, ଉଭୟ ପକ୍ଷ ଟିକିଏ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରୁ, ତାପରେ ସେମାନଙ୍କୁ ବୁଝାସୁଝା କରି ସେମାନେ ଆପୋଷ ବୁଝାମଣା କରାଯାଏ। ଗୋଟେ କଥା ଜଷ୍ଟ ଦିଗମ୍ବର ବାବୁ ମୋ ମନକୁ ଆସୁଛି ଯେ ଯେଉଁଠି ଜମିବାଡ଼ି ବା ସମ୍ପତ୍ତି ବାଡ଼ି ଘଟଣା ଉଠୁଛି, ଯେଉଁଠି କୋର୍ଟରେ ବର୍ଷ ବର୍ଷ ଧରିକି କେସ୍ ଚାଲେ, ଗୁଡ଼ିଏ କାଗଜପତ୍ରର ତର୍ଜମା ହୁଏ, ଗୁଡ଼ିଏ କାଗଜ ନକଲି ବାହାରେ, ଗୁଡ଼ିଏ କାଗଜ ଅସଲି ବାହାରେ, ସେଠି ଆପଣମାନେ କେମିତି ସେ ଯେଉଁ ଡକୁମେଣ୍ଟସ୍କୁ କେମିତି ଆପଣ ଭେରିଫାଇ କରନ୍ତି, ସେ ଡକୁମେଣ୍ଟସ୍କୁ ଆପଣ ଦେଖିକି କେମିତି ଠିକ୍ ଭୁଲ ବା ସମସ୍ୟାର ସମାଧାନର ପନ୍ଥା ବାହାର କରନ୍ତି? ନାଇଁ ଏଇଟା ଏଇଠି ତ ଆମର ସେମିତି କାଗଜପତ୍ର ସେମିତି କିଛି ଆବଶ୍ୟକତା ପଡ଼େନି, ଏଇଠି ଆମ ଗାଁରେ ଆମେ ପ୍ରତ୍ୟେକ ଲୋକଙ୍କୁ ଭଲ ଭାବରେ ଜାଣିଛୁ, ଆଉ ପ୍ରତ୍ୟେକ ଲୋକଙ୍କ ଚରିତ୍ର ସହିତ ଭଲ ଭାବରେ ଆମେ ପରିଚିତ ଅଛୁ। ଆଉ ଯାହା ବି ହୁଏ ଏଠି ଯେହେତୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମିଟିଂଟା ହେଉଛି, ଏଇଠି କେହି ପ୍ରାୟ ମିଛ କୁହନ୍ତିନି, ମୁଁ ତ କହିବି ଏଇ ବ୍ୟବସ୍ଥା ଭିତରେ ବହୁତ ଲୋକ ସେମାନଙ୍କର ଧନଜନ ସବୁ ବଞ୍ଚେଇଛନ୍ତି, ଯେଉଁମାନେ ମାନେ ଓକିଲ ଥାନା କେସ୍ ଇତ୍ୟାଦି ସାରିବା କଥା ଖର୍ଚ୍ଚ ହୋଇଥାନ୍ତା, ତାକୁ ସେମାନେ ସେମାନଙ୍କର ପରିବାର ପାଇଁ ନିଜ ପାଇଁ ଖର୍ଚ୍ଚ କରିପାରିଛନ୍ତି। ଏହି ଗାଁରେ 20 ବର୍ଷ ହେଲା ମନ୍ଦିରରେ ହେଉଛି ସମସ୍ତ ଅଭିଯୋଗର ସମାଧାନ, ସେହିପରି ଏହି ମନ୍ଦିରରେ ମଧ୍ୟ ହେଉଛି ଲୋକପ୍ରତିନିଧିଙ୍କ ଚୟନ। 2 ଦଶନ୍ଧି ହେଲା ଏହି ପଞ୍ଚାୟତରେ ହେଉନାହିଁ ନିର୍ବାଚନ, ଲୋକେ ଠିକ୍ କରୁଛନ୍ତି କିଏ ହେବେ ତାଙ୍କ ପ୍ରତିନିଧି। ଅବିଶ୍ୱାସ ଲାଗୁଥିବ ହେଲେ ଏହା ସତ। ସନ୍ତୋଷ ବାବୁ, ଯେଉଁଟା ମୁଁ ଦେଖୁଥିଲି ଏଠି ନିର୍ବାଚନ ହେଇନି ପାଖାପାଖି ଗତ 20 ବର୍ଷ, ଅର୍ଥାତ୍ ନବୀନ ବାବୁ ଏଠୁ ପ୍ରତିନିଧିତ୍ୱ କରିବା ପରେ ଅଲମୋଷ୍ଟ, ଆଜ୍ଞା, କେମିତି ଏ ବ୍ୟବସ୍ଥାଟି ଆପଣ ଆରମ୍ଭ କରିବେ? ଗୋଟେ ଭଗବାନଙ୍କ ଆଶୀର୍ବାଦ, ବିଗତ ତଳ ଦିନରେ ଗାଁର ଶାନ୍ତି ଶୃଙ୍ଖଳାଟି କଦର୍ଯ୍ୟ ବ୍ୟବସ୍ଥା ଥାଏ, ପ୍ରାୟ 20-25 ବର୍ଷ ତଳ ଲୋକ ଥାଏ, ତାପରେ ପରେ ଆମର ଯୁବପିଢ଼ି ଆସିଲେ ସ୍ପିରିଟ୍ ଗୋଟେ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟବସ୍ଥା ଭିତରେ, ସେଠୁ ଆମେ ଚିନ୍ତା କଲୁ ଯେ ଆମକୁ ଗୋଟେ ଭଲ ପ୍ରଶାସନ ମୁଖ୍ୟମନ୍ତ୍ରୀ ଆମକୁ ମିଳିଛନ୍ତି, ଆମେ ଆମ ଅଞ୍ଚଳରେ କିଛି କାମ କରି ଦେଖାଇବା, ଏହାକୁ ଆଧାର କରି ଚେଷ୍ଟା କଲୁ ଗାଁରେ କେମିତି ସକ୍ସେସ୍ ହେବା, ଇଲେକ୍ସନ୍ କରିବା ନାହିଁ, ସିଲେକ୍ସନ୍ରେ କାମ କରିବା। ଏହି ବ୍ୟବସ୍ଥା ଲାଗୁ କରିବା ଏତେ ସହଜ ନଥିଲା, ପ୍ରଥମେ ଗାଁରେ ମଦମୁକ୍ତି ବ୍ୟବସ୍ଥା ଲାଗୁ ହୋଇଥିଲା, ତାପରେ ପରିମଳକୁ ସଜଡ଼ା ଯାଇଥିଲା, ଏହାପରେ ସମସ୍ତେ ନିଷ୍ପତ୍ତି ନେଲେ ନିର୍ବାଚନ ବଦଳରେ ମନୋନୟନ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠି ପ୍ରତିନିଧିତ୍ୱ କଲେ, ଆମେ ପ୍ରଥମେ ଗାଁରେ ଲୋକଙ୍କ ମଦ ପିଇବାଟା ବନ୍ଦ କଲୁ, ଗାଁ ପରିଷ୍କାର, ଗାଁର ଚାରିପାର୍ଶ୍ୱରେ ଯେଉଁ ମଳତ୍ୟାଗ ଏସବୁ ଯେଉଁ ବନ୍ଦ କଲା ପରେ ଲୋକର ଆଧ୍ୟାତ୍ମିକ ଚିନ୍ତାଧାରା ଗୋଟେ ପଳାଇ ଆସିଲା ଯେ ଆମେ ଏକତା ହେବା, ଗାଁକୁ ପଞ୍ଚାୟତକୁ ସବୁବେଳେ ଏକତା ହିଁ ରହିବା, ସେଠୁ ଯାହା କଥାବାର୍ତ୍ତା ହେବୁ ଗାଁର ସବୁ ଭଦ୍ରମଣ୍ଡଳୀ ଗୋଟେ ଜାଗାରେ ମିଟିଂ କରିବୁ, କାହାକୁ ଛାଡ଼ିବୁ ଏ ବର୍ଷ ସରପଞ୍ଚ, କାହାକୁ ସମିତି ସବୁ ଛାଡ଼ିବୁ, କାହାକୁ ୱାର୍ଡ଼ ମେମ୍ବର ଛାଡ଼ିବୁ, ଏସବୁ ସିଲେକ୍ସନ୍ ମାଧ୍ୟମରେ ହେଇ ଚାଲିଲା। ବିଭିନ୍ନ ଦଳ ଅଛନ୍ତି କେମିତି ଭାବରେ ହେଉଛି, ଆଜ୍ଞା ସେଇ କଥା ପଡ଼ିଛି, ଆଜ୍ଞା ଆପଣଙ୍କର ଖାଲି ବିଜେଡ଼ି ଥିଲେ ହଁ ଠିକ୍ ଅଛି ଆମେ ବିଜେଡ଼ି ଦଳରୁ ଜଣେଇଛୁ, କିନ୍ତୁ ଆମର ସେଇ କଥା କେମିତି
ଆମର ଏଠି ଆଉ ସେଇଟା କାମ ଦେଉନି ଅଲଗା ଦଳ କିଛି, ସେ ଗୋଟେ ଦଳ ହିଁ ମାଧ୍ୟମରେ ଆମେ ଚାଲୁଛୁ ସବୁ। ସେ ଯୋଗୁଁ ଆପଣ ମନୋନୟନଟା ସମ୍ଭବ ହେଉଛି ନା? କେମିତି ଆପଣ ସିଲେକ୍ସନ କରନ୍ତି କାହିଁକିନା ମୁଁ ଦେଖୁଥିଲି ଆପଣ ସବୁ ବର୍ଷ ସରପଞ୍ଚ ବଦଳଉଛନ୍ତି, ଆଜ୍ଞା ଲୋକପ୍ରତିନିଧି ଆପଣ ସମିତି ସଭା ବଦଳୁଛନ୍ତି, ୱାର୍ଡ ମେମ୍ବର ବଦଳଉଛନ୍ତି, ଆଜ୍ଞା ସିଲେକ୍ସନ କେମିତି କରୁଛନ୍ତି? ମାନେ ଇଏ ଏଥର ସରପଞ୍ଚ ପାଇଁ ଯୋଗ୍ୟ, ଆଜ୍ଞା କେମିତି କରୁଛନ୍ତି? ସମସ୍ତେ କାମ କରୁଥିବେ ଇଏ ଭଲେଣ୍ଟରିଲି ଗାଁ ପାଇଁ, କେମିତି ପ୍ରତି ବର୍ଷ ନୂଆ ନୂଆ ପିଲା ବାହାରିବେ, ସେ ପିଲାମାନେ ଅଧିକ ଆମେ ଦେଖୁ ଭଲ ପିଲା କିଏ ଭଲ କାମ କିଏ କରୁଛୁ ଅଙ୍ଗନବାଡ଼ି କିଏ କରୁଛୁ, ସେକୁ ଆମେ ସୁଯୋଗ ଦେଉଛୁ ଯେ ସେ ଥରେ ଯାଆନ୍ତୁ। ଯିଏ ସରପଞ୍ଚ ଥିବେ ସେ କହୁନାହାନ୍ତି ମୁଁ ଦ୍ୱିତୀୟ ଥର ଠିଆ ହେବି? ନାଇଁ ସେଇଟାକୁ କିଏ ଦାବିଦାର ନୁହଁ, ଯାହା ଆପଣମାନେ ସମସ୍ତେ ଏକାଠି ହେଇକି ଯାହା କହିବେ ସମସ୍ତେ ମାନିବାକୁ ବାଧ୍ୟ, ଆଜ୍ଞା ଆଜ୍ଞା। ଯଦି ଆପଣଙ୍କ ଗାଁ ଭିତରେ ଏତେ ଭାଇଚାରା ଅଛି, ସବୁକିଛି ସମସ୍ତେ ଏକାଠି ମାନୁଛନ୍ତି, ତାହେଲେ ନିର୍ବାଚନ କଲେ କ୍ଷତି କ'ଣ ହେଉଥିଲା, ମନୋନୟନ କଲେ ଲାଭ କ୍ଷତି ହେଉଥିଲା କ'ଣ? ଲୋକ ଡିଷ୍ଟର୍ବ ହେବେ, ପଇସାପତ୍ର ଖର୍ଚ୍ଚ ହେବ, ତା ପଇସାପତ୍ର ଖର୍ଚ୍ଚ କରିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ସେ ପଇସା ଯେଉଁ ଖର୍ଚ୍ଚ କରୁଛି ସେ ବାହାର କରିବେ କେଉଁଠୁ? ମୁଁ ସରପଞ୍ଚ ଠିଆ ବି ଇଭେନ୍ 5 ଲକ୍ଷ ଖର୍ଚ୍ଚ କରିବି ମୁଁ ବାହାର କରିବି କେଉଁଠୁ? ମୁଁ ସେଠୁ ବାହାର କରିବାକୁ ଚାହିଁବି, ତ ସେ ବ୍ୟବସ୍ଥାଟା ବନ୍ଦ ହୋଇଯାଇଛି। ଓ ଭଲ କାମ କରିବା, ଭଲ ପ୍ରତିନିଧି ବାଛିବା, ସେଥିପାଇଁ ଟିକିଏ ଗାଁଟା ଆପଣ ଦେଖୁଛି ଟିକିଏ ସୁନ୍ଦର ବି ଲାଗୁଥିବ, ଚେଷ୍ଟା କରୁଛୁ ଆହୁରି ଆଗକୁ ଏଟାକୁ ବଜାୟ ରଖୁ। ଏହି ବ୍ୟବସ୍ଥାକୁ ସମସ୍ତେ ଗ୍ରହଣ କରିଛନ୍ତି, ଲୋକ ଆଉ ଲୋକ ପ୍ରତିନିଧି ମଧ୍ୟ। ପ୍ରତିଥର ବଦଳୁଛନ୍ତି ସରପଞ୍ଚ, ଆଉ ସହଯୋଗ କରୁଛନ୍ତି ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମରେ। ଏଠି ଆମର ସମସ୍ତେ ଆମ ଗାଁଟା ଆଗ ଲୋକ ଏକତ୍ରିତ ମାନେ ବସିବେ, ସବୁ ନିଷ୍ପତ୍ତି ନିଅନ୍ତି, ଯେକୌଣସି ଡିସାଇଡ଼ କରିବେ ବସିବେ, ଏଇ ମନ୍ଦିର ପାଖରେ ବସିବେ, ବସିକରି ନିଷ୍ପତ୍ତି ନେବେ, ନିଷ୍ପତ୍ତି ନେଇସାରିଲା ପରେ ତାକୁ ଡିସାଇଡ଼ କରିବେ। ତେଣୁକରି ଆମର ଏଠି କେସ୍ ନାହିଁ, ଏଠି ମଦ ବିକା ହେଉନାହିଁ କି କୌଣସି ଜିନିଷ ଏଠି ସେମିତି କିଛି ହେଉନି, ଆମର ଗାଁବାଲା ବସିବେ, ବସିକରି ନିଷ୍ପତ୍ତି ନେ, ନିଷ୍ପତ୍ତି ତା'ର କାର୍ଯ୍ୟକାରୀ ହୁଏ। ଏଠି ମନ୍ଦିର ପାଇଁ ଗୋଟେ 2 ବର୍ଷ ଲାଗିଲା ଗୋଟେ ମନ୍ଦିର ତିଆରି କରିବା ପାଇଁ ବୋଲି, ମନ୍ଦିର ପାଇଁ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଏଇଟା ହେଉଛି ନିର୍ବାଚନ ମଣ୍ଡଳୀ, ହେଉଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ, ତାଙ୍କର ଆଶୀର୍ବାଦ। ଆଉ ଗୋଟିଏ ଜିନିଷ, ପିଣ୍ଟୁ ଯିଏକି ଆମର ସନ୍ତୋଷ ପଟ୍ଟନାୟକ, ସିଏ ହେଉଛନ୍ତି ଏଠିର ହର୍ତ୍ତାକର୍ତ୍ତା, ମାନେ ସିଏ ଯାହା କହିବେ ଏଠି ସମସ୍ତେ ସେ କଥାକୁ ମାନିକି ଚଳୁଛନ୍ତି। କାରଣ ସିଏ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ କିଛି ଆଣିପାରୁଛନ୍ତି, ଆଣିକରି ସମସ୍ତଙ୍କୁ ସଲାସୁତରା କରି ମାନେ ଲୋକଙ୍କୁ ବୁଝାସୁଝା କରି ଲୋକଙ୍କର ସୁଖ ଦୁଃଖର ସାଥି ହେଉଛନ୍ତି। ଆମେ ଏବେ ଆଉ କୌଣସି ଜିନିଷ ପ୍ରୋଜେକ୍ଟ ଦେବା ପାଇଁ ଆମ ପାଖରେ ଆଉ ନାହିଁ କିଛି, ଆମେ ଆଉ କ'ଣ କରିବୁ, ମାନେ ପ୍ରତ୍ୟେକ ଜିନିଷ ତାଙ୍କ ପାଖରୁ ଆମେ ପାଇପାରିଛୁ, ଆଉ କୌଣସି ଜିନିଷ ବାକି ନାହିଁ। ମେଡ଼ିକାଲ ପାଇଲୁ, ଏଠି 4-4 ଅଙ୍ଗନବାଡ଼ି ସେଣ୍ଟର ପାଇଲୁ, ଆମ ପଞ୍ଚାୟତର 6 ଅଙ୍ଗନବାଡ଼ି ସେଣ୍ଟର ଆମେ ପାଇପାରିଛୁ, ପ୍ରତ୍ୟେକ ସ୍କୁଲ, ହାଇସ୍କୁଲ ଗୋଟେ କରିପାରିଛୁ, ପ୍ରାଇଭେଟ ହାଇସ୍କୁଲରେ କରିପାରିଛୁ ସମସ୍ତେ ମିଳିମିଶିକିରି, କିନ୍ତୁ ସେ ସ୍କୁଲର ବି ଅବଦାନ ବି ମୁଖ୍ୟମନ୍ତ୍ରୀଙ୍କର ଅଛି। ତାପରେ ରାସ୍ତାଘାଟ ଆପଣ ଦେଖିବେ, ରାସ୍ତା ଗୋଟେ ବାଇପାସ୍ ରାସ୍ତା ଅଛି ଗାଁର, ଆମର ଗାଁ ଭିତରେ ବସ୍ ଗାଡ଼ି ଘୋଡ଼ା ନ ଯାଇକିରି ଗୋଟେ ବାଇପାସ୍ କରିକି ରାସ୍ତା ଗୋଟେ କରାହେଇଛି, ସେଇଟା ବି ମୁଖ୍ୟମନ୍ତ୍ରୀଙ୍କର ଅବଦାନ, ତାଙ୍କର ଆଶୀର୍ବାଦ। ଆଉ ଆଶୀର୍ବାଦ ଯୋଗୁଁ ଆଜି କିଛି ଆମର ଗାଁର ଡେଭଲପ୍ ହୋଇଛି, କିନ୍ତୁ ଆମ ଗାଁର ପିଲା ବି ମଧ୍ୟ ଆଜି ବି ବହୁତ ପିଲା ସ୍କୁଲ କଲେଜ ଏବଂ ଯାଇକି କିଛି ଶିକ୍ଷିତ ହୋଇପାରିଛନ୍ତି, କିଛି ଲୋକ ଏ ଆମର ଏଇ ସବୁ କିଛି ଜାଣିପାରୁଛନ୍ତି ଯେ ପରିମଳ ବୋଲି କ'ଣ, ରାଜନୀତି ବୋଲି କ'ଣ, ସମସ୍ତେ କିଛି ବୁଝିପାରିଛନ୍ତି, ମାନେ ନିଜକୁ ନିଜ ବୁଝିପାରିକିରି ମଧ୍ୟ ସମସ୍ତେ ସଜାଗ ହୋଇକିରି ଏଠି ଏକତ୍ରିତ। ଏହି ଗାଁରେ ରହିଛନ୍ତି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ପରମ୍ପରାକୁ ଧରି ରଖିଛନ୍ତି ଏହି ଗ୍ରୁପ, ଆଉ ଏହା ହେଉଛି ଅଲାରିଗଡ଼ ଗାଁର ଆଉ ଏକ ପରିଚୟ, ଏ ଯେମିତି ବାଘ ଆଉ ଷଣ୍ଢ ନାଚ। ଏହି ପରମ୍ପରା କେତେ ବର୍ଷ ହେଲା ଚାଲି ଆସିଛି ତାହାର ସଠିକ୍ ତଥ୍ୟ ନାହିଁ, ହେଲେ ସମସ୍ତେ କୁହନ୍ତି ବାପା ଜେଜେବାପାଙ୍କ ଅମଳରୁ ଚାଲିଛି ଏହି ନାଚ, ଆଗାମୀ ପିଢ଼ିରେ ମଧ୍ୟ ଏହା ଜାରି ରହିବ। ରଞ୍ଜନ ବାବୁ, ଏଇ ଯେଉଁଟା ବାଘ ଷଣ୍ଢ ନାଚ ଯେଉଁଟା, ସେଟା କେବେଠୁ ଆରମ୍ଭ ହେଲା ଏଇ ଅଲାରିଗଡ଼? ଆମର ଏ ପରମ୍ପରା ଆଜି 60 ବର୍ଷ ପୂର୍ବରୁ ଥିବ,
ଇଏ ବହୁତ ପୁରୁଣା ପରମ୍ପରା। ଏ ପରମ୍ପରା ଅନୁସାରେ ଆମେ ପାଖାପାଖି ଗାଁକୁ ଯାଇ ଆମର କିଛିଟା ଜୀବିକା ଅର୍ଜୁନଙ୍କ ପାଇଁ ଇଏ କରୁ। ଷାଠିଏ ବର୍ଷ ମାନେ ଆପଣଙ୍କ ପୂର୍ବରୁ ଆପଣଙ୍କର ଗୁରୁ ଥିବେ? ହଁ, ବହୁତ ପୁରୁଣା ମାନେ ଏଇଟା ଗଡ଼ ନା ରଜାଙ୍କର ଏରିଆ, ଆଗେ ଆମର ବଡ଼ଖେମଣି ରାଜା ଥିଲେ, ରାଜା ଅମଳରୁ ଏସବୁ ଚାଲିଛି ଆଉ। କେମିତି ଆମେ ଆପଣ ତାଙ୍କୁ ପ୍ରସ୍ତୁତ କରାନ୍ତି? ଆମର ଶୀତ ଦିନେ ଏଇଟା ଯେତିକି ଆମେ ଚାରିଜଣରେ ପରିଶ୍ରମ ପଡ଼େ, ଏଇଟା ଖରାଦିନ ହେଲେ ସେଇଟା ଆଠ ଜଣ, ସେ ଭିତରେ ମାନେ ଚାରି ଚାରି ଏ ପରିଶ୍ରମଟା ଅଧିକା ହେବାରୁ ଜଣେ ମାନେ ଏକ୍ସରସାଇଜ୍ଟା ଅଧିକ ହେଇଯାଉଛି, ତେଣୁ ସିଏ ଚାରି ବାହାରିଲା ପରେ ଆଉ ଚାରି ଭିତରେ ପୁରା। ଏ ନାଚର ରଞ୍ଜନ ବାବୁ ଆର ପ୍ରକାର ଭେଦ କ'ଣ ମୁଁ ସେଇଟା ଜାଣିବାକୁ ଚାହିଁବି। ଏଇଟାର ଯେମିତି ସବୁ ନୃତ୍ୟର ଶୈଳୀ ଥାଏ, ନୃତ୍ୟର କିଛି ବ୍ୟବସ୍ଥା ଥାଏ, ପ୍ରକାର ଭେଦ ଥାଏ, ଆର କ'ଣ? ଆମର ଦଶହରା, କୁଆଁର ପୂର୍ଣ୍ଣମା, ଜନିଆସା ପିଲାମାନେ ତାଙ୍କର କୁମ୍ଭ ବୁଡ଼ିଲା ସମୟରେ ସେମାନେ ଡାକିବେ, ପ୍ଲସ୍ ଆମର ଦଶହରା ପିରିୟଡ଼୍ରେ ଏଇ ଗୁଡ଼ାଏ ଯାନିଯାତ୍ରାରେ ହେବ, ପ୍ଲସ୍ ଆମର ଯେ ଠାକୁରାଣୀ ଯାତ୍ରା ହେଉଛି, ଆମ ବରହମପୁର ଏରିଆରେ ଠାକୁରାଣୀ ଯାତ୍ରା ଶୁଣିଦିଏ, ସେ ଯାତ୍ରା ପିରିୟଡ଼୍ରେ ଏସବୁ ପର୍ବ ବାହାରୁଛି ଆଉ। ଏ କଳାଟାକୁ ବଞ୍ଚାଇ ରଖିବା ପାଇଁ ସିନା ଗୋଟେ ଆଗ୍ରହ, କିନ୍ତୁ ଏଥିରେ କ'ଣ ସେମିତି ପରିବାର ପରିପୋଷଣ କଲାବେଳେ ସେମିତି କିଛି ନାହିଁ, ପିଲାମାନେ ଯାହା ରୋଜଗାର କଲେ ସେଥିରେ ଖର୍ଚ୍ଚ ବାର୍ଚ୍ଚ କରି ଅୟସ କରିଦେବା, ଏତିକି ହେଲେ କାମ ଆଉ, ବାକି ସେମାନେ ଚାଷବାସ ହଁ ଅନ୍ୟାନ୍ୟ କାମ। ଦେଖିବାକୁ ବେଶ ସୁନ୍ଦର ଲାଗୁଛି, ହେଲେ ପରିବେଷଣ କରିବା ଏତେଟା ସହଜ ନୁହେଁ। 20-25 କିଲୋ ଓଜନର ଏହି ବାଘ ଓ ଷଣ୍ଢ ମୁଖା ଭିତରେ ରହି ଗରମରେ ସିଝିବା ଷ୍ଟେଜ୍ରେ ପରିବେଷଣ କରିବା ଭଳି କଷ୍ଟକର। ଆଚ୍ଛା, ମୋତେ କହିଲେ ଆପଣ କେବେଠୁ ଶିଖିଲେ, କେମିତି ଶିଖିଲେ ଏଇ ଯେଉଁ ନାଚ ଷଣ୍ଢ ବାଘ ନାଚ ପ୍ରତି ଆଗ୍ରହ କେମିତି ହେଲା ଆପଣ? ଆମର ପୂର୍ବ ଆଗରୁ ବାପା ଅମଳରୁ ଏଗୁଡ଼ା ଶିଖି କରି ଆସୁଛନ୍ତି, ଯାତ୍ରା ଯେଉଁ ଯାନିଯାତ୍ରା। ଆପଣଙ୍କ ବାପା ଆପଣଙ୍କର ଜେଜେବାପା ସମସ୍ତେ କରୁଥିଲେ ଯାନିଯାତ୍ରା? ନାଗରଟା ଆପଣ ସେଠୁ ଆସିବେ? ନାଇଁ ନାଇଁ, ତାଙ୍କ ଅଣୁ ଶିଖିଯିବ ଦେଖିକିରି କେମିତି କରୁଛନ୍ତି। ଆକୁ ଏଇ ଯେଉଁ ଖରା ଭିତରେ ରହିଲା ବେଳକୁ ଟିକେ ପରିଶ୍ରମ ହେଉଛି ଆଜ୍ଞା, ଏଇଟା ଗୋଟେ 20-25 କେଜି ହେବ ଓଜନ, ତାକୁ ଧରି 25 କିଲୋ ହେବ ମୋତେ ବେଶୀ ଲାଗେ, ମୁଣ୍ଡଟାର ଓଜନ ଘଣ୍ଟାଟା ଖରାଦିନେ ଘଣ୍ଟାଡି ହବନି ଆଜ୍ଞା, ଅଧ ଘଣ୍ଟାଡି ହେଲା ଆଡୁ ହାଲି ଆଇଯିବ। ଅଲାରିଗଡ଼ରେ ରହିଛି କୀର୍ତ୍ତନ ଦଳ, ପର୍ବପର୍ବାଣୀରେ ବିଭିନ୍ନ ଗାଁରେ ସେମାନେ କରିଥାନ୍ତି କୀର୍ତ୍ତନ ପରିବେଷଣ। ଆପଣ ଦେଖିଲେ ବାଘ ଓ ଷଣ୍ଢ ନାଚ ଓ ଜାଣିଲେ ସେହି ପରମ୍ପରା ବିଷୟରେ। କେବଳ ବାଘ ଓ ଷଣ୍ଢ ନାଚ ନୁହେଁ, କୀର୍ତ୍ତନ ବି ହେଲା ଏହି ଅଲାରିଗଡ଼ ଗାଁର ଆଉ ଏକ ପରିଚୟ। ବିଭିନ୍ନ ପର୍ବପର୍ବାଣୀ ସମୟରେ ଏମାନେ ଗଞ୍ଜାମ ସହିତ ଅନ୍ୟାନ୍ୟ ଜିଲ୍ଲାକୁ ଯାଇଥାନ୍ତି ଆଉ ପରିବେଷଣ କରିଥାନ୍ତି କୀର୍ତ୍ତନ। ଏହି ପାରମ୍ପରିକ ସଙ୍ଗୀତକୁ ଏମାନେ ବଦଳାଇବାକୁ ଚେଷ୍ଟା କରିନାହାନ୍ତି। ସେହିପରି ସୋସିଆଲ ମିଡ଼ିଆରେ ମଧ୍ୟ ନିଜ ଗ୍ରୁପ୍ କି ନିଜର ପ୍ରଚାର କରିନାହାନ୍ତି, ପିଢ଼ି ପରେ ପିଢ଼ି ଜାରି ରଖିଛନ୍ତି କୀର୍ତ୍ତନ ପରିବେଷଣ। ଆମର ଏଇଟା ପରମ୍ପରାରୁ ଏ କୀର୍ତ୍ତନ ଥଳ ଅଛି, ଆଉ ବି ଅନ୍ୟ ଅନ୍ୟ ପ୍ରକାର ନାଚ ଗୀତ ସବୁ ଅଛି, ଆଉ ଦଣ୍ଡନାଟ ଅଛି, ନାଟକ ଦୀପାଟି ସାଧନା ଆଖଡ଼ା, ଏମିତି ବିଭିନ୍ନ ପ୍ରକାର ଇତ୍ୟାଦି ରଙ୍ଗ ଥିବା ଗାଁ, ଏ ସବୁ ବିଭିନ୍ନ ପ୍ରକାର ସବୁ ଅଛି, ସବୁ ଯିଏ ଯୁଆଡ଼େ ବାକି ଡାକିଲେ ମଧ୍ୟରୁ ଆମର ଯିବା ଆସିବା ହେଉଛି, ଲୋକ ମଧ୍ୟରୁ କିଛି ମଧ୍ୟରୁ ଆମର ଯିବା ଆସିବା କରିବାର ଗୋଟେ ସମର୍ଥନ ତାଙ୍କେ ମଧ୍ୟରୁ ଦେଉଛନ୍ତି। ଆମର କମ୍ରେ 15-20 ଲୋକ ହେବେ, ଯେଉଁ ଦଳୁଡ଼ା ଭିତରେ ଆମେ ଅନ୍ୟ ଅନ୍ୟ ଲୋକମାନେ ଶାଖା ଧରିକିରି ଆମେ ଯିବା ଆସିବା ଆଣେ ତେଣେ କିଛି ଯାଇଥାଉଛୁ, ସବୁ ଏମିତି ସବୁ କଥାବାର୍ତ୍ତା ହେଇକିରି ସବୁ ଆଗରେ ସବୁ ଫୋନ୍ ଫାନ୍ରେ ସବୁ ଆଜିକାଲି ସବୁ ଯୁଡ଼ୁଛି ତ ମୋବାଇଲ୍ ଦ୍ୱାରା, ଯିଏ କେଉଁଠି ଅଛି ଆସିଯିବରେ ଅମକ ଗାଁକୁ ଯିବା ଫଲଣ ଗାଁକୁ ଯିବା ବୋଲି ଭଲ ଅସରେ କରି ଡାକାଡାକି କଲେ ସବୁ ଜୁଟିକି ଜଗନ୍ନାଥ ମନ୍ଦିରରେ ସବୁ ଜୁଟୁଛନ୍ତି, ଜୁଟିକିରି ଆମେ ସବୁ ଗୋଟେ ଦଳ ବଳ ହେଇକିରି ଗୋଟେ ଆଖଡ଼ା କରିକି ଗାଡ଼ି ଘୋଡ଼ା କରିକି ଯାଉଛୁ। ଏହି ପଞ୍ଚାୟତରେ ରହିଛି 3ଟି ରାଜସ୍ୱ ଗାଁ, ଲୋକସଂଖ୍ୟା
5000ରୁ ଅଧିକ। ଗାଁ ଲୋକଙ୍କ ମୁଖ୍ୟ ପେଶା ହେଲା ଚାଷ। ଧାନ ଆଖୁ ସହ ପନିପରିବା ଚାଷ କରନ୍ତି ଅଲାରିଗଡ଼ ପଞ୍ଚାୟତବାସୀ। ସେହିପରି କନ୍ଦମୂଳ ଚାଷ ମଧ୍ୟ ଏହି ପଞ୍ଚାୟତର ଅନ୍ୟ ଏକ ପରିଚୟ। ଏଠାରେ ଅଧିକାଂଶ ଲୋକ କନ୍ଦମୂଳ ଚାଷ କରନ୍ତି। ବର୍ଷକୁ ଗୋଟିଏ ଥର ହୁଏ ଅମଳ। ପ୍ରତିବର୍ଷ 7-8 ହଜାର କ୍ୱିଣ୍ଟାଲ କନ୍ଦମୂଳ ଅମଳ ହୋଇଥାଏ। ହେଲେ ଲାଭରେ ଖୁସି ନାହାନ୍ତି ଚାଷୀ। ଆଜ୍ଞା, ଆମର ତ ଏଠି ହେଉଛି ଚାଷବାସ ଗାଁ। ଏଠି ଆମେ କନ୍ଦମୂଳ ଚାଷ ଏଇ ସିଜନ୍ରେ, ଅନ୍ୟ ଫସଲ ହେଉନି ଆମର ଏଠି। ଏଇ ସିଜନ୍ରେ ଆମର କନ୍ଦମୂଳ ଚାଷ ହୁଏ। ଏ କନ୍ଦମୂଳ ଚାଷ ଆମର ପ୍ରାୟ ଜନ ଯେତିକି ଆମର ଅଛନ୍ତି ଜନତା, ସର୍ବସାଧାରଣ ସମସ୍ତଙ୍କର କିଛି ନା କିଛି ଜମି ଅଛି। ମୋଟାମୋଟି ସବୁଯାକ ଏଟ ଏ ଟାଇମ୍ ହିସାବ କରି କହିବାକୁ ହେଲେ ମିନିମମ୍ 7000 ଭରଣ ଆମର ଏଇ ପାହାଡ଼ଟା ଏରିଆ ଆମର ଅଲାରିଗଡ଼ର ଯେତିକି କନ୍ଦମୂଳ ଚାଷ ହୁଏ। ଡଙ୍କ ମାଧ୍ୟମରେ ଇଏ ହୁଏ, ତାକୁ ଅଲଗା ଜାଗାରୁ କିଣି ନେଇ ଆସିକରି ଡଙ୍କ ମାଧ୍ୟମରେ ତାକୁ 4 ଅଙ୍କ ଓଡ଼ିଆରେ ଯେମିତି ଆମର କରାଯାଏ ସେ ଟାଇପ୍ର ମଞ୍ଜି ଲଗାଯାଏ। ଇଏ ତ ମଞ୍ଜି କୁହାହେବନି, ଡଙ୍କ କୁହାହେବ। ଆଉ ଅମଳ ସମୟରେ ମାର୍କେଟ ବିକ୍ରି କରିବାକୁ ନେଲେ କିଛି ସେମିତି କିଛି ବିଶେଷ ରେଟ୍ ଉପରେ ଯାଏ ନାହିଁ। ଆଉ କରିଆସୁଛୁ ତ କରିବା କଥା, ନହେଲେ ବି ଛାଡ଼ିବା କଥା। ତାପରେ ତ ବାରା ଫାରା ଭଲ ମନ୍ଦ ଏସବୁ ଅଛନ୍ତି, ଖାଇ ଦେଉଛନ୍ତି ବୋଲି ମନ ଛାଡ଼ିଗଲାଣି ଚାଷୀଙ୍କର। ମିନିମମ୍ କ୍ୱିଣ୍ଟାଲ ଗୋଟିଏ ଭରଣରେ 8 କ୍ୱିଣ୍ଟାଲ 10 କ୍ୱିଣ୍ଟାଲ ଏମିତି ବାହାରେ। ଏହି ପଞ୍ଚାୟତରେ ରହିଛନ୍ତି 25ଟି ସ୍ୱୟଂ ସହାୟକ ଗୋଷ୍ଠୀ। ଚାଷ ଓ ଛେଳି ପାଳନ ସହ ଖଲିପତ୍ର ସିଲେଇ କରି ରୋଜଗାରକ୍ଷମ ହେଉଛନ୍ତି ଏହି SHG ମାନେ। ପତ୍ର ସିଦ୍ଧେଶ୍ୱରରୁ ଆସୁଛି, ଗାଡ଼ିରେ ବିକା ହେଉଛି। ବିକିଲେ ଆମେ କିଣିକିରି ଖଲିପତ୍ର ସିଲଉଛୁ। ସିଲେଇକିରି ଆମେ ଗ୍ରୁପରେ ଆସୁ, ଆମେ ମିଶିକି ସାଙ୍ଗ ହେଇକିରି ସିଲେଇବା ବୋଲି 11 ଜଣ ଗ୍ରୁପ ହେଇଛୁ, ସିଲଉଛୁ। ଏମିତି ଦେଖିକିରି ଖଲି ଆଣିକିରି ଯେଉଁ ସିଲେଇବାର ଦେଖିକିରି ସିଲେଇଲୁ, ଗୋଟେ ଖଲି ଫିଟେଇଲୁ, ତାଙ୍କର ଆଉ ଥରେ ସେ ଦେଖିକିରି ସିଲେଇଲୁ। ଏମିତି 5-10 ଏମିତି ତୋଡ଼ୁ ତାଡ଼ୁ ଏମିତି ସାହି ପଡ଼ିଶାରୁ ଏମିତି ଆଣିକିରି ଏମିତି କିଣା ବିକା କଲୁ। ତାପରେ ଖଲିର ପଇସା ବାହାର କଲୁ। ଏହି ପଞ୍ଚାୟତରେ ନାହିଁ ଡାକ୍ତରଖାନା ଓ ଡାକ୍ତରଙ୍କ ଅଭାବ। ସ୍କୁଲ ଓ ଜଳସେଚନର ମଧ୍ୟ ବ୍ୟବସ୍ଥା ହୋଇଛି। ରାସ୍ତାଘାଟର ସମସ୍ୟା ନାହିଁ। ଆଧୁନିକ ଜିମ୍ ମଧ୍ୟ ରହିଛି ଅଲାରିଗଡ଼ ପଞ୍ଚାୟତରେ। କହିବାକୁ ଗଲେ ପାରମ୍ପରିକ ବ୍ୟବସ୍ଥା ସହ ବିକାଶକୁ ଧରି ରଖିପାରିଛି ଏହି ପଞ୍ଚାୟତ।